ଟଙ୍କା ମାଡ଼ରେ ପେଶି ହୋଇଗଲେଣି ସାଧାରଣ ଲୋକେ। ଲେମ୍ବୁ ପରେ ଟମାଟୋ ଦର ବଜାରରେ ଲଗାଇଛି ନିଆଁ। ଭୁବନେଶ୍ୱର ମାର୍କେଟରେ ପ୍ରଚୁର ପରିମାଣରେ ଟମାଟୋ ନାସିକ ଓ ବେଙ୍ଗାଲୁରୁ ଆସି ପହଞ୍ଚି ସାରିଛି, କିନ୍ତୁ ଦର ନିୟନ୍ତ୍ରଣ ହୋଇପାରୁନି। ୟୁନିଟ୍ ଏକ ହୋଲସେଲ୍ ବଜାରରେ କେଜି ପିଛା ଟମାଟୋ ଦର 75 ଟଙ୍କାରୁ ଖସି 50 60 ଟଙ୍କାରେ ପହଞ୍ଚିଛି। ହେଲେ ବି ଦର ନିୟନ୍ତ୍ରଣ ହୋଇପାରୁନି। ଏବେ ବି 100 ଟଙ୍କା ରହିଛି ଟମାଟୋ ଦର। ଘରେ ପ୍ରତିଦିନ ବ୍ୟବହାର ହେଉଥିବା ପରିବା ଦର ବୃଦ୍ଧି ଯୋଗୁଁ ଚିନ୍ତାରେ ଖାଉଛି। ଏପରି ସ୍ଥଳେ ପ୍ରଶାସନ ହାତ ବାନ୍ଧି ନ ବସି ପଦକ୍ଷେପ ନେବାକୁ ଦାବି ହୋଇଛି। କାଲି ଥିଲା ହେଉଛି 3-4 ଗାଡ଼ି, ଆଜି 7-8 ଗାଡ଼ି ଖଣ୍ଡେ ଅଛି। ସଫିସିଏଣ୍ଟ ଟମାଟୋ ଅଛି। କାଲି ଯାହା ଥିଲା ତାଠୁ ଆଜି ହାଫ୍ ହେବ। 25 କେଜି 1200-1400 ଭିତରେ ରହିବ। 60 ଟଙ୍କା କିଲୋ ରହିବ। ବର୍ତ୍ତମାନ 100 ଟଙ୍କା କିଲୋ। ଆଜି ଯଦି କମ୍ ରେଟ୍ କିଣା ହେବ, ଆଜି ଏଇଟା ହେଉଛି ଆମର କାଲି କିଣା, ଆଜି ବିକୁ। କାଲି ଯଦି ଆଜି ଯଦି କମ୍ ରେଟ୍ କିଣା ହେବ, କାଲି କମ୍ ରେଟ୍ ବିକା ହେବ। ଟମାଟୋ ଆମେ ତ ଯେଉଁଠି 50 କିଲୋ ବିକୁଛୁ ସେ ଜାଗାରେ 20 କିଲୋ ବି ବିକିପାରିବୁ। ଯେହେତୁ ଟମାଟୋ କିଲୋ 40-50 ହେଲେ ଲୋକ କିଲେ 2 କିଲୋ ଲେଖା ନେବେ। ଏବେ କିନ୍ତୁ 250 କିଲୋ ନେଉଛନ୍ତି। 100 ଉପରେ ହେଲାଣି। କେବେ କେଉଁ ଦିନ ବି ଏତେ ଦିନ ହେଲାଣି ଟମାଟୋ କେବେ ଏତେ ରେଟ୍ ହେଇନଥିଲା। ଆଉ ଟମାଟୋ ଯାହା ଆମେ କିଲେ ନେଉ ତା ଅଧ କିଲେ 250 ଏମିତି ନେଇକି ଯାଉଛୁ ଆଉ। ଆଉ ଏତେ ପଇସା ବଢ଼ିଯାଇଛି ଟମାଟୋ ଆଉ, ତା'ପରେ ଆକାଶ ଛୁଆଁ ରେଟ୍। ଆଉ ଅଲଗା ପରିବା ବି ରେଟ୍ ବଢ଼ିଯାଇଛି, ପୋଟଳ ବି ରେଟ୍ ବଢ଼ିଗଲାଣି, ଆଉ ଯେଉଁ ବାଇଗଣ ବି ରେଟ୍ ବଢ଼ିଯାଇଛି, ଆଉ ଅଲଗା ପରିବା ବି ବଢ଼ିଗଲାଣି। କେବଳ ପରିବା ଦର ବଢ଼ିଛି ତା ନୁହେଁ, ଏହା ସାଙ୍ଗକୁ ତାଳ ଦେଇ ଆମିଷ ବଜାରରେ ମଧ୍ୟ ନିଆଁ ଲାଗିଛି। କ୍ରମାଗତ ବଢ଼ି ବଢ଼ି ଚାଲିଛି ଆମିଷ ଦର। 15 ଦିନ ତଳେ 180-200 ଟଙ୍କା ଭିତରେ ବିକ୍ରି ହେଉଥିବା ଚିକେନ୍ ମଧ୍ୟ ଏବେ କିଲୋ ପ୍ରତି 280 ଟଙ୍କା ଛୁଇଁଛି। ଆଜିକାଲି ଚିକେନ୍କୁ ଯୁବପିଢ଼ି ଅଧିକ ପସନ୍ଦ କରୁଥିବା ବେଳେ କୁକୁଡ଼ା ଖାଦ୍ୟ ଓ କୁକୁଡ଼ା ଚିଆଁର ଦର ବୃଦ୍ଧି ଯୋଗୁଁ ଚିକେନ୍ର ବଜାର ଦର 260-280 ଟଙ୍କା ଛୁଇଁଛି। ଫଳରେ ବର୍ଷ ସାରା ବିଭିନ୍ନ ହୋଟେଲରେ ଗୋଟିଏ ଦାମ୍ ଫିକ୍ସ କରି ବ୍ୟବସାୟ କରୁଥିବା ବ୍ୟବସାୟୀ ଏବେ 30% କ୍ଷତି ସହୁଛନ୍ତି ବୋଲି କହିଛନ୍ତି। ସେପଟେ ବିବାହ ସିଜିନ୍ ଚାଲିଛି ବୋଲି ଦର ବୃଦ୍ଧି ହେଉଥିବା କହିଛନ୍ତି ବେପାରୀ। ହଁ, ପ୍ରଭାବ ତ ନିଶ୍ଚିତ ବଢ଼ିବ। ଦୋକାନୀଙ୍କର ବେପାର ଏକରେ କମ୍ ହେବ, ଆଉ ଦୁଇରେ ଆମେ ଯେଉଁ ଖାଉଥିଲୁ ଧର 3 ଥର ଖାଉଥିଲୁ ସପ୍ତାହରେ, ଥରେ ଖାଇବୁ ଆଉ। ଚିକେନ୍ର ରେଟ୍ ଦର ଯେଉଁ ବଢ଼ୁଛି ସେ ଫାର୍ମରୁ ବଢ଼ୁଛି। ଚିକେନ୍ ଫାର୍ମବାଲା ଯେତେବେଳେ ଚାହୁଁଛନ୍ତି କମ୍ କରିଦେଉଛନ୍ତି, ଯେତେବେଳେ ଚାହୁଁଛନ୍ତି ଅଧିକା କରିଦେଉଛନ୍ତି। ଏ ଫାର୍ମ ଯେଉଁ ରେଟ୍ ବାରମ୍ବାର ବଢ଼ଉଛି, ୟାକୁ ଗଭର୍ଣ୍ଣମେଣ୍ଟ ୟାକୁ ପ୍ରିକସନ୍ ନେବା କଥା କି କାହିଁକି ବଢ଼ଉଛି, କ'ଣ କରୁଛି। କୃଷି ବିଭାଗ ଯେଉଁ ଅଛି ତାଙ୍କ ସାଙ୍ଗରେ ବସିକି ଆଲୋଚନା, ଏଥି ସକାଶେ ଯେଉଁ ହୋଟେଲବାଲା ବି ହଇରାଣ ହେଉଛନ୍ତି, ଖାଉଟି ବି ହଇରାଣ ହେଉଛନ୍ତି। ହଠାତ୍ 180 ଟଙ୍କା 300 ଟଙ୍କା, ଗୋଟେ ବହୁତ ମାନେ 5-10 ଟଙ୍କାର ଫରକ ନାହିଁ, ମାନେ ବହୁତ ମାନେ ଲୋକଙ୍କୁ ବହୁତ କଷ୍ଟ ହେଉଛି। ଗୋଟେ ଚିକେନ୍ ଗୋଟେ 2 ଦିନ ତଳେ 200 ଟଙ୍କାରେ ନେଇକି ଯାଉଛନ୍ତି, ତା'ର ଦିନ ଆସିଲା ବେଳକୁ 300 ଟଙ୍କା, 100 ଟଙ୍କାକୁ ବହୁତ ମାଇନେ ରଖୁଛି। ବଢ଼ୁଛି ଅତ୍ୟାବଶ୍ୟକ ସାମଗ୍ରୀର ଦର, ମଧ୍ୟବିତ୍ତ ଓ ଗରିବ ପରିବାର ଚଳାଇବା ଏଥିରେ କଷ୍ଟକର ହୋଇପଡ଼ୁଛି। କେବେ ସରକାର ଏ ଦର ବୃଦ୍ଧି ଉପରେ ଲଗାମ ଲଗାଇବେ ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତ ବେହେରା ପ୍ରଦୀପ ମଲ୍ଲିକଙ୍କ ସହ ସ୍ୱପ୍ନାଜଳୀ ମହାନ୍ତି ଓ କବିତା ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।